ପ୍ରେଜ୍ ଦ ଲର୍ଡ ଆଣ୍ଡ ସାଲମ୍। ଆଜି ଆମେ ଦେଖିବା ଅନେକ ଖ୍ରୀଷ୍ଟୀୟ ବ୍ୟକ୍ତିମାନେ ସେମାନେ ଈଶ୍ୱରଙ୍କୁ ବିଭିନ୍ନ ବିଷୟ ପାଇଁ କମ୍ପ୍ଲେନିଂ ଦେଇଥାନ୍ତି ବା ବିଭିନ୍ନ ବିଷୟ ପାଇଁ ଅଭିଯୋଗ କରିଥାନ୍ତି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଯଦି ଆମେ ଦେଖିବା ଆୟୁବଙ୍କ ବିଷୟରେ, ହି ୱାଜ୍ ଏ ଗୁଡ୍ ମ୍ୟାନ୍। ସେ ଏକ ଉତ୍ତମ ବ୍ୟକ୍ତି ଥିଲେ, ଈଶ୍ୱର ଭକ୍ତ ଥିଲେ। ତଥାପି ଯଦି ଆପଣମାନେ ଦେଖିବେ, କେବଳ ଗୋଟିଏ ଦିନରେ ସେ ସମସ୍ତ ବିଷୟ ହରାଇ ଅଛନ୍ତି। ସମସ୍ତ ବିଷୟ, ନିଜର ଧନ ସମ୍ପତ୍ତି, ନିଜର ପୁଅ ଝିଅଙ୍କୁ ଏବଂ ତାଙ୍କର ପ୍ରତ୍ୟେକ ବିଷୟକୁ ସେ ହରାଇଲେ କେବଳ ଗୋଟିଏ ଦିନରେ। ତଥାପି ସେ ଈଶ୍ୱରଙ୍କୁ ମୁଖରେ କେବେ ମଧ୍ୟ କମ୍ପ୍ଲେନ୍ କଲେ ନାହିଁ ବା ଅଭିଯୋଗ କଲେ ନାହିଁ। କିନ୍ତୁ ସେ ଈଶ୍ୱରଙ୍କୁ କହିଲେ, ଏହା ତୁମେ ଦେଇଥିଲ ପ୍ରଭୁ ଏବଂ ତୁମେ ହିଁ ନେଇଅଛ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଆମମାନେ ପ୍ରତ୍ୟେକ ଦିନ ଆମମାନଙ୍କର ବିଭିନ୍ନ ବିଷୟ ନେଇକରି ଈଶ୍ୱରଙ୍କୁ କମ୍ପ୍ଲେନ୍ କରିଥାଉ। କିନ୍ତୁ ମନେ ରଖନ୍ତୁ, ଆପଣ ଯେଉଁ ଜୀବନ କାଟୁଅଛନ୍ତି ସେ ଜୀବନ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ ଯଦି ଆମେ ଦେଖିବା ଆୟୁବଙ୍କର ଶେଷ ବିଷୟ, ତାଙ୍କର ଶେଷ ଜୀବନରେ ସେ ସମସ୍ତ ବିଷୟ ସେ ପୁଣି ଥରେ ପାଇଅଛନ୍ତି ଏବଂ ତାହାର 2 ଗୁଣ ସେ ପାଇଅଛନ୍ତି। ତେଣୁକରି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଆଜି ଆପଣଙ୍କ ପାଖରେ ଯାହା ମଧ୍ୟ ଅଛି ସେହି ବିଷୟ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ ସେ ଏକ ଉତ୍ତମ ଈଶ୍ୱର ଅଟନ୍ତି। ସେ କଦାପି ଆପଣମାନଙ୍କୁ ବିଚଳିତ କରିବେ ନାହିଁ। ଯଦି ଆଜି ଆପଣମାନେ କୌଣସି ବିଷୟ ହରାଇ ଅଛନ୍ତି, ସେଥିପାଇଁ ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ କିମ୍ବା ସେଥିପାଇଁ ଆପଣମାନେ ଈଶ୍ୱରଙ୍କୁ କମ୍ପ୍ଲେନ୍ କରନ୍ତୁ ନାହିଁ। ବରଞ୍ଚ ଈଶ୍ୱରଙ୍କୁ କୁହନ୍ତୁ, ଲର୍ଡ ଆଇ ଥ୍ୟାଙ୍କ ୟୁ। ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଏହି ଜୀବନ ପାଇଁ। ଆଜି ଯେଉଁ ପରିସ୍ଥିତିରେ ମଧ୍ୟ ମୁଁ ଅଛି, ଆପଣଙ୍କୁ ଧନ୍ୟବାଦ ଦେଉଛି। କାରଣ ମୁଁ ଜାଣିଅଛି ଆପଣ ମୋ ପାଇଁ ଏକ ଉତ୍ତମ ଭବିଷ୍ୟତ ରଖିଅଛନ୍ତି। ଏବଂ ଏହି ବାକ୍ୟକୁ ଗ୍ରହଣ କରନ୍ତୁ ଏବଂ ଆଜିଠାରୁ ଈଶ୍ୱରଙ୍କୁ କୌଣସି ବିଷୟ ପାଇଁ କମ୍ପ୍ଲେନ୍ କରନ୍ତି ନାହିଁ, କିନ୍ତୁ ଈଶ୍ୱରଙ୍କୁ ସମସ୍ତ ବିଷୟ ପାଇଁ ଧନ୍ୟବାଦ